ଜଳର ମହତ୍ତ୍ୱ ସମସ୍ତେ ଜାଣନ୍ତି ଏବଂ ଖାସ କରିକି ଆମେ ଅନୁଭବ କରିବା ପୁରା ଯେତେବେଳେ ଖରା ହେଉଥିବ ସେତେବେଳେ ତୃଷାର୍ତ୍ତ ହେଇକି ହିଁ ଆମେ ତାକୁ ଅନୁଭବ କରିପାରିବା ଯେ ଜଳର ମହତ୍ତ୍ୱ କେତେ ଏବଂ କୃପା କୃପା ଜଳ ପାଇଁ ବୋଲି କେତେ ତା'ର ମହତ୍ତ୍ୱ ଅଛି। ଯେମିତିକି ଆମେ ଛୁଆଦିନୁ ଗପ ଶୁଣୁଥିଲେ ଯେ ତୃଷାର୍ତ୍ତ କାଉ କାଉର ଗପ, ଏବଂ ସେଇଥିପାଇଁ ଯେ ଆମେ କେବଳ ଉପଲବ୍ଧି କରିପାରିବା ଯେ ଜଳର ମହତ୍ତ୍ୱ କ'ଣ ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ଜଳ ଆଜି ଯାହା ଜନମଙ୍ଗଳ ପରିଷଦ ଆମର ଜଳ ଦାନର କରୁଛନ୍ତି ଏବଂ ଏହା ସେମାନେ ସବୁ ବର୍ଷ କରନ୍ତି ଜଳଦାନ, ଏବଂ ଜନମଙ୍ଗଳ ପରିଷଦ ଏହି ଜଳଦାନ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ଆଗକୁ ଜାରି ରହୁ। ଏବଂ ଏହି ବିଶ୍ୱ ଜଳ ଦିବସ ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ କହିବି ଜଳର ମହତ୍ତ୍ୱ ଆମେ ସମସ୍ତେ ଉପଲବ୍ଧି କରିବା ଉଚିତ, ଏବଂ ଜଳକୁ ନିଶ୍ଚିତ ଭାବରେ ଆମେ କେମିତି ଭଲ ଭାବରେ ତା'ର ଉପଯୋଗ କରିବା ଏବଂ ଜଳକୁ ନଷ୍ଟ କରିବାନି। କାରଣ ଆମ ପାଇଁ ଯେତେବେଳେ ଜଳ ବହୁତ ରହେ ସେତେବେଳେ ଜଳ ଟୋପେ ପାଇଁ ଦରକାର ପଡ଼ିଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ଆମର ତା'ର ଉପଲବ୍ଧି ରଖିବା ଉଚିତ। ଏବଂ ଜଳ ବିଶ୍ୱ ଜଳ ଦିବସରେ ମୁଁ ଏତିକି କହିବି ଯେ ଜଳର ମହତ୍ତ୍ୱ ବୁଝିବା, ଏବଂ ଜନମଙ୍ଗଳ ପରିଷଦକୁ ମୁଁ ଶୁଭେଚ୍ଛା ଦେବି ଏବଂ ନିଶ୍ଚିତ ଭାବରେ ଆଶା କରିବି ଏହା ଦିନ ଚାଲିବ ଖରା ସମୟରେ ଏବଂ ଅତି ବର୍ଷ ମଧ୍ୟ ଚାଲିବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବିଶ୍ୱ ଜଳ ଦିବସରେ ଜଳଦାନ ଶିବିର ଯେଉଁ କରାଯାଇଛି, ଜଳଦାନ କରାଯାଉଛି। ଦେଖିପାରୁଥିବେ ଯେଉଁ ତମ୍ବୁପାଲ ଟାଣିକି ଏଠି ଲୋୟର ପିଏମ୍ଜିରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜନମଙ୍ଗଳ ପରିଷଦ ପକ୍ଷରୁ ବିଶାଳ ଆୟୋଜନ କରାଯାଇଛି, ଯେଉଁଠି ପୋଲିସ କର୍ମଚାରୀ ଆସିଥିଲେ, ସାଧାରଣ ଜନତା ଆସୁଛନ୍ତି, ଏବଂ ଯେତେବେଳେ ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି ସମସ୍ତ କର୍ମକର୍ତ୍ତା ବା ଯେଉଁମାନେ ଧାରଣା ଦେଉଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, ବାଟୋଇମାନେ ଆସୁଛନ୍ତି, ସମସ୍ତେ ଏଠି ଯେଉଁ ଜଳଦାନ କରାଯାଉଛି ବା ଯେଉଁଭଳି ଭାବେ ଜଳଦାନ କେନ୍ଦ୍ର ଶୁଭାରମ୍ଭ କରାଯାଇଛି ଆଜି ମହାତ୍ମା ଗାନ୍ଧୀ ମାର୍ଗ ପାଖରେ, ସମସ୍ତେ ଆସୁଛନ୍ତି, ଗୋଟିଏ ପରେ ଗୋଟିଏ ଆସୁଛନ୍ତି। ଏବଂ ଜଳର ଯେଉଁ ମହତ୍ତ୍ୱ ରହିଛି, ପାଣି ଆକାଶରୁ ପଡ଼ିଲେ ବର୍ଷା ଏବଂ ଆକାଶରୁ ଉଠିଲେ ବାଷ୍ପ, ପାଣି ଜମିଗଲେ ବରଫ, ଫୁଲରେ ପଡ଼ିଲେ କାକର, ପାଣି ଜମା ହୋଇଗଲେ ହ୍ରଦ, ବହି ଚାଲିଗଲେ ନଦୀ, ସୀମାରେ ରହିଲେ ଜୀବନ, ସୀମା ବାହାରକୁ ଗଲେ ପ୍ରଳୟ। ଏଭଳି ଭାବେ ଯେଉଁ ବ୍ୟାନର ଲଗାଯାଇଛି ତା'ର ମଧ୍ୟ ଦେଖିପାରୁଥିବେ ଚିତ୍ର, ଯେଉଁଭଳି ଭାବେ ଜଳ ଦିବସ ଅବସରରେ ତା'ର ଆୟୋଜନ କରାଯାଇଛି, ଲୋକଙ୍କୁ ଜଳ ସମ୍ପର୍କରେ ମଧ୍ୟ ବୁଝାଯାଉଛି ଏବଂ କିଭଳି ଭାବେ ସେମାନେ ଜଳ ନଷ୍ଟକୁ ନ କରିବେ ଏବଂ ଜଳକୁ କିପରି ଭାବେ କେଉଁ ପ୍ରଣାଳୀରେ ଆମେ ବର୍ଷା ହେବା ପରେ କିଭଳି ଭାବେ ତାକୁ ପୁଣି ଆଉ ଥରେ ଶୁଦ୍ଧ କରିକି ତାକୁ ଆମେ କେମିତି ପିଇପାରିବା ତା'ର ମଧ୍ୟ କବିତା ଆକାରରେ ଲେଖାଯାଇଛି। ଏବଂ ସିଧାସଳଖ ଭାବେ କଥା ହେବା, ଯିଏ ଅଛନ୍ତି ଯେଉଁ ରହିଛି ଯିଏ ବିଶ୍ୱ ଜଳ ଦିବସ ଅବସରରେ ଯେଉଁ ଜନମଙ୍ଗଳ ପରିଷଦର କର୍ମକର୍ତ୍ତା ରହିଛନ୍ତି ବା ମୁଖ୍ୟ ରହିଛନ୍ତି, କଥା ହେବା। ଆଜ୍ଞା କ'ଣ କହିବେ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଖୋଲାଯାଇଛି। ଆଜି ବିଶ୍ୱ ଜଳ ଦିବସ ମାର୍ଚ୍ଚ 22, ପ୍ରତିବର୍ଷ ଭଳି ଆମେ ଏ ବର୍ଷ ବି ଜଳ ଦିବସ ପାଳନ କରୁଛୁ। ଆଜି ବିଗତ 11 ଆମର ଜନମଙ୍ଗଳ ପରିଷଦରେ ଜଳ ଦିବସ ପାଳନ କରାଯାଉଛି। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବ ପାଇଁ ବାଟରେ ଯାଉଥିବା ପଥିକମାନଙ୍କୁ ଟିକିଏ ସ୍ୱଚ୍ଛ ଜଳଦାନ କରିବା, ଆଉ ମୁଖ୍ୟ କଥା ହେଉଛି ଜଳର ଅବକ୍ଷୟ ଦୃଷ୍ଟିରୁ ଜଳର ସଂରକ୍ଷଣ କରିବା ଆଉ ସତ୍ ବିନିଯୋଗ କରିବା, ଏ ହେଉଛି ଆମର ବଡ଼ ଲକ୍ଷ୍ୟ। ସମାଜରେ ବର୍ତ୍ତମାନ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର କରୁଛନ୍ତି, କଲେ ଏ ଜଳ ଛତ୍ର ବି ଖୋଲୁଛନ୍ତି, କିନ୍ତୁ ହାଣ୍ଡି ଅଛି ତ ପାଣି ନାହିଁ, ପାଣି ଅଛି ତ ଲୋକ ନାହାନ୍ତି, ଏମିତି ହେଉଛି। ଆମର ରେଗୁଲାର ଏଇଟା ମାର୍ଚ୍ଚ 22 June 2-3 ପର୍ଯ୍ୟନ୍ତ ଚାଲେ, ମଝିରେ ବର୍ଷା ଯଦି ହେଇଗଲା ଆମେ ବନ୍ଦ ବାନ୍ଦ କରିଦେଉ। ଆଉ ଆମର ତ ବିଶେଷ ଭାବରେ ଆମେ ଏଇଠି ଗୋଟେ ଆତ୍ମତୃପ୍ତି ପାଉଛୁ ଯେ ଲୋକମାନେ ଯେଉଁ ହତାଶ ହେଇ ଆସି ପହଞ୍ଚନ୍ତି, ଟିକିଏ ସ୍ୱଚ୍ଛ ଜଳ ପାଉଛନ୍ତି, ଆମର ବି ଏଇଟା ଆତ୍ମତୃପ୍ତି ଅଛି। ଆଉ ଜନମଙ୍ଗଳ ଗୋଟେ ସେବା କାର୍ଯ୍ୟ ଚାଲିଛି ଜନତାଙ୍କ ପାଇଁ, ଜନମଙ୍ଗଳ ଜନତାଙ୍କ ପାଇଁ ସେବା କାର୍ଯ୍ୟ ଚାଲିଛି, ଏ ବି ଆମ ପାଇଁ ଗୋଟେ ଆତ୍ମତୃପ୍ତି। ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ 2011 ଆରମ୍ଭ କରି 2023 ପର୍ଯ୍ୟନ୍ତ ସେଭଳି ଭାବେ କାର୍ଯ୍ୟକ୍ରମ ଚାଲିଛି ଯେ ପ୍ରତିବର୍ଷ ମାର୍ଚ୍ଚ 22 ଜୁଲାଇ ବା ଜୁନ୍ ଶେଷ ହେବା ପର୍ଯ୍ୟନ୍ତ ଚାଲିଥାଏ ଜଳଦାନ ଶିବିର, ଯେଉଁଭଳି ଭାବେ ଖରାରେ ଚାଲିଥାଏ, ଯେଉଁ ଗ୍ରୀଷ୍ମ ପ୍ରବାହ ରହିଥାଏ, ଗ୍ରୀଷ୍ମ ପ୍ରବାହରେ ଯେଉଁ ଜନପରିଷଦ ପକ୍ଷରୁ ଏଭଳି ଆୟୋଜନ କରାଯାଇଥାଏ, ଏବଂ ବାଟେଠୁ ଆରମ୍ଭ କରି ଯେଉଁମାନେ ବି ଏପଟେ ଯାଆନ୍ତି ସେମାନେ ଶୋଷ ବା ଯେଉଁ ତୃଷ୍ଣା ମେଣ୍ଟାଇବା ପାଇଁ ଏଠି
ଜଳଦାନ ଶିବିର କେନ୍ଦ୍ର କରାଯାଇଛି ଏବଂ ସମସ୍ତେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଠି ଖୋଲାଯାଇଥିବାରୁ ଲୋକମାନେ ମଧ୍ୟ ଆସୁଛନ୍ତି, ଲୋକମାନଙ୍କର ସୋ ଛୁଟିଛି। ପୋଲିସ କର୍ମଚାରୀ ମଧ୍ୟ ରହିଥିଲେ, ପାଣି ଯେଉଁ ଜଳଦାନ କରାଯାଉଥିଲା ଜଳଦାନ କରି ଜଳମାନେ ପାନ କରିଥିଲେ। ଏବଂ ଆଉ ଗୋଟେ କଥା ରହୁଛି ଯେ ଲୋକମାନେ ଅନେକ ପ୍ରକାର ସାହାଯ୍ୟ କରୁଛନ୍ତି, କିନ୍ତୁ ଯେତେବେଳେ ଜଣେ ବାଟୋଇ ଯାଉଛି, ସରକାର ତ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ସରକାର ତ ବିଭିନ୍ନ ପ୍ରକାର ଟ୍ୟାଙ୍କର କରୁଛନ୍ତି, କିନ୍ତୁ ଏବେ ବି କେଉଁଠି କେଉଁଠି ଲୋକମାନେ ପାଣି ପିଇବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କୋଷେ ବାଟ ଚାଲିବାକୁ ପଡ଼ୁଛି। ତେଣୁକରି ଯେତେବେଳେ ଗ୍ରୀଷ୍ମ ପ୍ରବାହ କଥା କହିବା, ଗ୍ରୀଷ୍ମ ଋତୁ କଥା କହିବା, ଯେତେବେଳେ ଖରା ହେଉଛି ମାର୍ଚ୍ଚ ଆରମ୍ଭରୁ ଜୁନ୍ ଲାଷ୍ଟ ଯାଏଁ, ସେତେବେଳେ ଲୋକମାନେ ଯିବା ପାଇଁ ଅସୁବିଧା ହେଉଛି। ଏବଂ ଯେତେବେଳେ ଯେତେବେଳେ ଗାନ୍ଧୀ ମାର୍ଗ କଥା କହିବା, ଗାନ୍ଧୀ ମାର୍ଗରେ ବିଭିନ୍ନ ପ୍ରକାର ଧାରଣା କରାଯାଇଥାଏ, ଆନ୍ଦୋଳନ କରାଯାଇଥାଏ, ଏବଂ ଆନ୍ଦୋଳନ ସମୟରେ କିଭଳି ଭାବେ ଲୋକମାନେ ଯେଉଁମାନେ ଆସୁଛନ୍ତି ବା ଜନସାଧାରଣ ଯିବା ବାଟେ ବାଟୋଇମାନେ ମଧ୍ୟ କଥା କୁହନ୍ତୁ, ଯେଉଁମାନେ ପାଣି ପିଇବା ପାଇଁ ଯେତେବେଳେ ଖୋଜନ୍ତି ଦୋକାନ ଖରାବେଳେ ବନ୍ଦ ହୋଇଥିବା ବେଳେ ଏଇଭଳି ଗୋଟେ ଜଳଛତ୍ର କରାଯାଇଛି ଯେଉଁଠି ଲୋକମାନେ ସୁବିଧାରେ ପାଣି ପାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍ଥା ଟିଭି।